ସର୍ବପ୍ରଥମେ ଆପଣମାନଙ୍କୁ ସାହାଯ୍ୟ ସହଯୋଗ ଏବଂ ମିଡ଼ିଆରେ ପ୍ରସାରିତ କରିଥିବାରୁ, ସକାରାତ୍ମକ ନ୍ୟୁଜ୍ ଆପଣଙ୍କୁ ପରିବେଷଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ। କିଛି ସୋସିଆଲ ମିଡ଼ିଆରେ କିଛି ଆମର ଯେଉଁ ତ୍ରୁଟି, ଯେଉଁ ଟ୍ରାକ୍ଟର ସମ୍ବନ୍ଧୀୟ ଠାକୁରଙ୍କର ଯେଉଁ ଭାଇରାଲ ହେଉଛି, ସେ ଦୃଷ୍ଟିରୁ ଆପଣମାନଙ୍କୁ ଆଉ ତ ବିଗତ ଜଷ୍ଟ 10 ମିନିଟ୍ ପୂର୍ବରୁ ଆମେ କଥାରେ ବି ପ୍ରକାଶ କରିସାରିଛୁ। ପୁନର୍ବାର ସେଇଭଳି ଯାହା ସିଏ ଗୋଟେ ସାଂସ୍କୃତିକ ଅନୁଷ୍ଠାନର ଏକ ଅଂଶ ବିଶେଷ ଥିଲା, ସେଥିରେ ଆମର ଲକ୍ଷ୍ୟ ଥିଲା ତାକୁ ସରସ ସୁନ୍ଦର କରିବା ପାଇଁ। ତା ଭିତରେ ଜଗନ୍ନାଥ ପ୍ରେମୀଙ୍କ କିଛି ଆଘାତ ଦେଇଛି ଯେ ସୋଲରେ ନିର୍ମିତ ଜଗନ୍ନାଥ ତ୍ରିମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେଉଁ ଉପସ୍ଥିତ ରହିଥିଲେ, ତାହା କିଛି ଜଗନ୍ନାଥ ପ୍ରେମୀକି କୁଠାରଘାତ କରିଛି। ତାହା ଅବଶ୍ୟ ନିଶ୍ଚିତ ରକମରେ ଅଶୋଭନୀୟ। ସେ ଦୃଷ୍ଟିରୁ ଆମେ ଆଗାମୀ ଏହା ମଧ୍ୟ ବି ଆମର ଯେହେତୁ ଆମେ ଉଭୟ କମିଟିରେ ପରିଚାଳନା କରିଥିଲୁ, ସେଥିପାଇଁ ବି ଆମେ ହିଁ ଉତ୍ତରଦାୟିତ୍ୱ। କିନ୍ତୁ ଆମ ଅଗୋଚରରେ ସେ ଇଭେଣ୍ଟ ଯିଏ କରିଥିଲେ, ସିଏ କରିଛନ୍ତି। ତାଙ୍କ ସହିତ ଆମେ ବି ବାର୍ତ୍ତାଳାପ କରିଛୁ। ଏମିତି ଅଶୋଭନୀୟ କାର୍ଯ୍ୟ ଆଉ କୌଣସି ରଥଯାତ୍ରାରେ ନ ହେବା ପାଇଁ ମୁଁ ଜଗନ୍ନାଥ କମିଟି, ଭାଲୁକାଇ କମିଟିର ପ୍ରେସିଡେଣ୍ଟ ଦୃଷ୍ଟିରୁ ଏବଂ ମୋର ଉପସ୍ଥିତ ସେକ୍ରେଟାରୀ ଜଳଧର ମହାନ୍ତି ଅଛନ୍ତି, ମ୍ୟୁନିସିପାଲ କମିଟିର ପ୍ରସନ୍ନ ଭାଇ, ପ୍ରତିଷ୍ଠିତ ସଭ୍ୟ ପ୍ରସନ୍ନ ଭାଇ ଅଛନ୍ତି, ଆମେ ଏହାର ପୁନରାବୃତ୍ତି କେବେ ବି କରିବୁନୁ ବୋଲି ଆପଣଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଉଛି। ଦ୍ୱିତୀୟରେ ଆଉ ଗୋଟେ କଥା, ବିଗତ ଦିନରେ ବି ଆମର ପ୍ରସନ୍ନ ଭାଇ, ବିମଳ ଭାଇ ପ୍ରଶ୍ନ କରିଥିଲେ ଯେ ଛେରା ପହଁରା କାର୍ଯ୍ୟ ସମ୍ବନ୍ଧୀୟ। ସେ ବିଷୟରେ ଆମେ ବିଗତ ଦିନରେ ଟିପ୍ପଣୀ ଦିଆହେଇଯାଇଛି, ଆଉ ଦେବାର ହୁଏତ ଆବଶ୍ୟକ ନାହିଁ। ଖାଲି ଏତିକି ମୁଁ କହୁଛି ଆପଣମାନଙ୍କୁ, ଯେତେବେଳେ ଯେଉଁ ଆମେ ଆଉ ପ୍ରଶ୍ନ କରିବାନି କୌଣସି କ୍ରାଇସିସ୍ ଯାହା ଘଟିଲା। ଆମେ ବିଗତ ଦିନରେ ଏମ୍ଏଲ୍ଏଙ୍କ କତିକି ଯେତେବେଳେ ଯାଇଥିଲୁ ଏ ସେବା କାର୍ଯ୍ୟ କରିବା ପାଇଁ, ରାଜା ଯେଉଁ ରାଜା ଦୃଷ୍ଟିରୁ, ଆମର ଜଗନ୍ନାଥଙ୍କର ସେବକ ଦୃଷ୍ଟିରୁ, ରାଜା ଦୃଷ୍ଟିରୁ ନୁହେଁ। ଗଜପତି ନିଶ୍ଚିତ ରକମରେ ଜଣେ ଆମର ଓଡ଼ିଶାର, କିନ୍ତୁ ଆମର ଧର୍ମଶାଳାର ଜଗନ୍ନାଥ ଠାକୁରଙ୍କର ସେବକ ଦୃଷ୍ଟିରୁ ତାଙ୍କୁ ଯେଉଁ ଅନୁରୋଧ କରିଥିଲୁ, ସେ ଏହାକୁ ଦୃଢ଼ କଣ୍ଠରେ ହେଉଛି ପ୍ରତ୍ୟାଖ୍ୟାନ କରିଥିଲେ। ଆମକୁ ପ୍ରସ୍ତାବ ଦେଇଥିଲେ ଆଉ କୌଣସି ଆଡ଼ମିନିଷ୍ଟ୍ରେଟର ଅଫିସରଙ୍କର କରିବା ପାଇଁ। ଆମେ ମଧ୍ୟ ବି ତାଙ୍କର ଦ୍ୱାରସ୍ଥ ହେଇଥିଲୁ, ସିଏ ମଧ୍ୟ ବି ମନା କଲେ। ବିକଳ୍ପ ବ୍ୟବସ୍ଥା ନ ପାଇ ଆମେ ଅଗତ୍ୟା ଧର୍ମଶାଳାର ଆମର ସିଏ ଜଣେ ଉପଦେଷ୍ଟା ମଣ୍ଡଳୀର ସଦସ୍ୟ, ବରିଷ୍ଠ ସଦସ୍ୟ କିଏ ଅଛନ୍ତି, ଧର୍ମଶାଳାର ବିଧାୟକ, ଆମ ଜଗନ୍ନାଥ କମିଟିର ଉପଦେଷ୍ଟା କମିଟିର ସଦସ୍ୟ, ମ୍ୟୁନିସିପାଲ କମିଟିର ମଧ୍ୟ ବି ଉପଦେଷ୍ଟା କମିଟିର ସଦସ୍ୟ। ସେ ଦୃଷ୍ଟିରୁ ଆମକୁ ଶେଷରେ ଅନୁରୋଧ କଲୁ ଉଭୟ କମିଟି ଏବଂ ଧର୍ମଶାଳାର ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ, ଯେଉଁମାନେ ବିଦ୍ୱାନ ପଣ୍ଡିତ, ଏମାନଙ୍କ ସହିତ ପରାମର୍ଶ କରି ଆମେ ତାଙ୍କ କତିକି ଶେଷ 2 ଦିନ ଗଲୁ। ସେ ଯାହା ହଉ ଆମଙ୍କର ସମସ୍ତଙ୍କର ଆକୁଳ ନିବେଦନକୁ ରକ୍ଷା କରି ଏ ସେବା କାର୍ଯ୍ୟରେ ନିୟୋଜିତ ହେବା ପାଇଁ ସେ ଆମକୁ ଆମର ଆକୁଳ ନିବେଦନକୁ ଗ୍ରହଣ କରିଲେ। ସେଥିପାଇଁ ମଧ୍ୟ ବି ଆମର ଉଭୟ କମିଟି ତରଫରୁ ମଧ୍ୟ ବି ତାକୁ ବିଗତ ଦିନରେ ବି ଆମେ ଧନ୍ୟବାଦ ଦେଇଛୁ, ଏ ବର୍ଷ ଏବେ ବି ମଧ୍ୟ ବି ଧନ୍ୟବାଦ ଦେଉଛୁ। ତେଣୁକରି ଆ ପରେ ଆଉ ଆମର କୌଣସି ଭାଇମାନେ ଆଉ ସକାରାତ୍ମକ ନ୍ୟୁଜ୍ କରନ୍ତୁ। ଯେଉଁଠି ଆପଣମାନଙ୍କର ଦୃଷ୍ଟି ପଡ଼ିବ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତ, ଆମ ଆପଣ ଆପଣମାନେ ଆମକୁ ନିର୍ଦ୍ଦେଶ ଦେଇପାରିବେ ଯେ ନା, ଏହା ଏକ ଠିକ୍ କାର୍ଯ୍ୟ ନୁହେଁ, ଏଇଟା ଭୁଲ କାର୍ଯ୍ୟ। ସେଥିରେ ଆମେ ନିଶ୍ଚିତ ତା ପୂର୍ବରୁ କ୍ଷାନ୍ତ ରହିବୁ।